ମା ସମଲେ ଜୟ ଜଗନ୍ନାଥ ଇହାଦେ ଆମେ ଏଇଛୁ ପୁରୀ ଯାଇଛୁ ଦେଖିପାରୁଥିବେ ମୁଇଁ ମୋର ଝି ଭାଇ ମୋର ମାମୁଁ ମୋର ବହେନ ସବୁ ହେଇଛୁ ଏଇଟା ବହୁତ ମଜା ଲାଗୁଛେ ଦେଖୁଥିବେ ମୁଇଁ ମୋର ଆମ ମୋଦି ନେହା ସ୍ୱାଧୀନ ଭାଇ ସବୁ ଏଇଟା ହେଇଛୁ ଆଉ ବହୁତ ମଜା ଲାଗୁଛେ ମସ୍ତି ଲାଗୁଛେ କେନ ଆତ୍ମା ¡Gracias!
ଆସିଲୁନ ଏଇଟା ଇହାଦେ ଆମେ ଶୌଚାଳୟ କେ ଯାଉଛୁଁ, ଭଲସେ ଗାଧମୁ ଏନ ସ୍ୱର୍ଗଦ୍ୱାର ବୋଲି କିଣିଲା, ଏଇଟା ସ୍ୱର୍ଗଦ୍ୱାର ନ ଶୌଚାଳୟ ଅଛି। ଫାଇନାଲି ଇହାଦେ ବହୁତ ପାନ ବସିଲା, ସେଥିଲାଗି ଆମେ ଗୋଟେ ଲଜ୍ରେ ରହିଗଲୁ। ଆଉ ଇହାଦେ ପାନ ସରିଲା କି ଇହାଦେ ଆମେ ରହୁଛୁ ମନ୍ଦିର କେ। ମନ୍ଦିର କେ ଦର୍ଶନ କରିବାର କେ ଯାଉଛୁ। ବହୁତ ଟାଇମ ହେଇଗଲାନ, ବହୁତ ଟାଇମ ହେଇଗଲେ ଆମକୁ ଭୋକ ଲାଗଲାନ। ଖାଲି ଆମେ ହେଇଯାଉଁ ହୋଟେଲ ଗୋଟେ କିନା ପାଇମୁ ବୋଲେ ଦେଖୁଛୁ। ଖାଇବାର କେ ଡାକୁଛନ୍ ସବୁ ଆଡ଼େ, ଖାଇବାର କେ ଡାକୁଛନ୍। Yeah.
ଶଙ୍ଖ ଚାଷ ପାଠ ଶଙ୍ଖ ବାଜ ଦେଖବା ଶଙ୍ଖ ଲାଗବା ଖାଉ ତ ମସ୍ତ ଉଠ ତ ଟିକେ ଉଠ କିଆ ହଉଛେ ଭଲ ଦିଶୁ ଚାଲ ଯିମା ତାର ଫାଇନାଲ ଖେଳଟା ସରିଗଲାନ।